ହେଉଛନ୍ତି ଅନି ଭାଇନା, ଆମର ଏଇ ଯେଉଁ ଇଏଟା ଚାଲିଛି ବର୍ତ୍ତମାନ, ତାର ମୁଖ୍ୟ ପୁରୋଧା। ସିଏ ବର୍ତ୍ତମାନ କିଛି କହିବେ। କହ ଅନି ଭାଇନା। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମରେ ଆସିଥିବା ସମସ୍ତ ଆମର ବଡ଼ମାନଙ୍କୁ ମୋର ନମସ୍କାର ଆଉ ସାନମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆମେ ବହୁତ ଦିନ ହେଲା ଏ ପ୍ରୋଗ୍ରାମଟା କରିମୁ ବୋଲି ଭାବିଥିଲୁ, ମାତ୍ର ହେଇପାରୁନଥିଲା। ଯାହା ବି ହଉ, ଆଜି ଆମେ ତାହା ସଫଳ ହେବାକୁ ଯାଉଛୁ, ସେଥିଲାଗି ବହୁତ ଖୁସି ଲାଗୁଛି। ଏଇ ପ୍ରୋଗ୍ରାମରେ ଆମ ଗାଁର ପ୍ରାୟ ସମସ୍ତେ ଭାଗ ନେଇଛନ୍ତି, ସବୁ ଆଗ୍ରହ ସହକାରେ ସବୁ କାର୍ଯ୍ୟ ତୁଲାଉଛନ୍ତି, ସେଥିଲାଗି ବହୁତ ଖୁସି ଲାଗୁଛି। ଆଉ ପ୍ରଥମେ ମୋତେ କହିଲେ ଏମିତି ପ୍ରୋଗ୍ରାମ ଗୋଟେ କରିବା ବୋଲି ଆମର ବାବୁ ଭାଇ। ମୁଁ ଟିକେ ଟାଇମ୍ ଦେଇପାରୁନଥିଲି। ତାପରେ ଦେଖିଲି ଇଣ୍ଟରେଷ୍ଟ ପିଲାମାନଙ୍କର ବହୁତ। ତାପରେ ମୁଁ ବି ଆସ୍ତେ ଆସ୍ତେ ଇଣ୍ଟରେଷ୍ଟ ନେଇକରି ବି କଲି। ତାପରେ ମୋତେ ଏଇ କାର୍ଯ୍ୟକ୍ରମର ସଭାପତି କରିଦେଲେ। ସଭାପତି କରିଦେଲା, ମୁଁ କହିଲି ଯେ ସଭାପତି କ'ଣ, ଆମେ ସମସ୍ତେ ସବୁ ସଭାପତି, ସମସ୍ତେ କାମ କରିବା। ଆଉ ମୁଖ୍ୟତଃ ଏଇ କାର୍ଯ୍ୟକ୍ରମ ଯେଉଁ ଆଜି ସଫଳ ହେବାରେ ଯାଉଛି, ସେଠି ଆମର ପାଞ୍ଚ ଜଣ ହେଲା ମୁଖ୍ୟ। ସେ ଭିତରୁ କାଳିଆ ବାବୁ, ଶିବ, ତାପରେ ଆମ ସହସ୍ରାଂଶୁ, ଜିଙ୍କୁ ଆଉ କାଳି। ଇ ପାଞ୍ଚ ଜଣ ଲାଗି ଏକା ଇ କାର୍ଯ୍ୟକ୍ରମଟା ଆଜି ସଫଳ ହେବାରେ ଯାଉଛି। ଆମେ ସବୁ ସାହାଯ୍ୟ କରିଛୁଁ ବାହାରେ ରହିକରି, ମୁଁ, କୋକିଳ, ଆଦିତ୍ୟ, ସୀମା, ଚନ୍ଦନ, ମଣ୍ଟୁ, ରାଜୁ, ତାପରେ ରଞ୍ଜୁ ଭାଇନା, ଦନା ଭାଇନା, ଗୋବିନ୍ଦ, ଆର୍ତ, ହରି, ଏମାନେ ବହୁତ ଆମେ ପରୋକ୍ଷ ଭାବେ ସାହାଯ୍ୟ କରୁଛୁ। ମାତ୍ର ସେ ପାଞ୍ଚ ଜଣ ହିଁ ଆଜିର ମୁଖ୍ୟ, ଯେଉଁ କାର୍ଯ୍ୟକୁ ସଫଳ କରିବାକୁ ଯାଉଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗାମୀ ଦିନରେ ଆହୁରି ଏମିତି ବର୍ଷକୁ ବର୍ଷ ଏମିତି ହେଉ, ଆମ ଭିତରେ ଏକଜୁଟ ହଉ, ସେଟା ମୁଁ ଚାହେଁ। ଆଉ ଆମେ ଯାହାକୁ ଫୋନ୍ କରିଛୁ, ଯାହାକୁ କହିଛୁ ଆସିବା ପାଇଁ, ସମସ୍ତେ ବହୁତ ଆଗ୍ରହ ସହକାରେ, ବଡ଼ମାନେ, ଗୁରୁଜନମାନେ, ଆମର କକାମାନେ, ଯେଉଁମାନେ ଭବାନୀପାଟଣା ରହୁଛନ୍ତି, ବାହାରେ ରହୁଛନ୍ତି, ସେମାନେ ବହୁତ ଆମକୁ ସାହାଯ୍ୟ କରିଛନ୍ତି ଆଉ ଆମକୁ ଉତ୍ସାହିତ କରିଛନ୍ତି ଯେ କର, ବହୁତ ବଢ଼ିଆ କାର୍ଯ୍ୟକ୍ରମ ବୋଲିକରି। ସେଥିଲାଗି ଆମେ ଆର୍ ଖୁସିରେ ଏଇଟା ଆଗ୍ରହରେ ଆମେ କରିବାରେ ଯାଉଛୁ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ମନ୍ଦିର ପ୍ରାଙ୍ଗଣରେ ଭୋଗ ହେବ, ସମସ୍ତେ ଆମେ ଖାଇକରି ଯିମୁ। ଏଇଟା କରିବାର କାରଣ ହେଲା, ଆମ ଗାଁରେ 20-25 ବର୍ଷ ତଳେ ଗାଁ ପୁରା ପୂର୍ଣ୍ଣ ହେଇକରିଥିଲୁ। ସବୁ କକା, ବାବା, ଭାଇ ହେଇକରିଥିଲୁ। ଆମର ଭଉଣୀମାନେ ଥିଲେ, 30ଟା 40ଟା ଭଉଣୀ ଥିଲେ, ଭାଇମାନେ ଥିଲେ, ଗାଁ ପୁରା ପୁରି ଉଠୁଥିଲା। ଏବେ ସେ ଆମ ଗାଁକୁ ଯିଏ ଆସୁଛି, ଦେଖୁଛି, "ତମ ଗାଁ ତ ଗାଁ ପରା ଲାଗୁନି" ବୋଲି କହୁଛନ୍ତି। ତାପରେ ଆମକୁ ବହୁତ ଦୁଃଖ ଲାଗେ। ସମୟ ବିତି ଯାଉଛି, ତାପରେ ଯୁଗ ବିତି ଯାଉଛି, ସମସ୍ତେ ଯାହା କର୍ମକ୍ଷେତ୍ରରେ ସେ ଯାଉଛନ୍ତି। ଠିକ୍ ଅଛି, ଯିଏ ଯୁଆଡ଼େ ଗଲେ, ଯାହା କାମରେ ସିଏ ଗଲେ, ଗାଁ ଛାଡ଼ିକରି ବି ଗଲେ, କିଛି କଥା ନାହିଁ ସେ। ମାତ୍ର ଏତିକି ମୋର ଅନୁରୋଧ, ଗାଁ ପ୍ରତି ତାଙ୍କର ଆଦର, ସ୍ନେହ, ଶ୍ରଦ୍ଧା ସବୁବେଳେ ଥାଉ, ସେମାନେ ଯେଉଁଠି ବି ଥାଆନ୍ତୁ। ଆଉ ଆଜି ଯେଉଁ ପ୍ରୋଗ୍ରାମ୍ ଆମେ କରିଛୁ, ମୁଁ ଭାବୁଛି ଯେ ସମସ୍ତେ ଗାଁ ପ୍ରତି ବହୁତ ସ୍ନେହ ଆଦର ଅଛି, ସେଥିଲାଗି ବହୁତ ଆଦର ସହକାରେ ସମସ୍ତେ ଆସୁଛନ୍ତି। ଆଚ୍ଛା, ଆଜିକାର ଏଇ ପ୍ରୋଗ୍ରାମରେ କ'ଣ କ'ଣ ଆଗକୁ ଆପଣମାନେ କରିବାକୁ ଯାଉଛନ୍ତି, ତା ଉପରେ ଟିକେ କହିବେ। ନା, ଆମର ତିନି ଚାରିଟା କାର୍ଯ୍ୟକ୍ରମ ଆଜି ଅଛି। ପ୍ରଥମତଃ ଆମେ ଆମର ବୟୋଜ୍ୟେଷ୍ଠମାନେ ଯେତିକି ଆସିଛନ୍ତି, ସେମାନଙ୍କୁ ଆମେ ଉପଢୌକନ ଦେଇକରି ସମ୍ମାନିତ କରିମୁ, ତାଙ୍କଠୁ ଆଶୀର୍ବାଦ ନେମୁ। ତାଙ୍କର କଥା ମାନେ କ'ଣ କ'ଣ, ଆଗାମୀ ଦିନରେ ଆମେ କ'ଣ କରିମୁ, ସେମାନେ ଆମକୁ ଯେଉଁ ଉପଦେଶ ଦେବେ, ତାହା ଆମେ ଶୁଣିମୁ ଆଉ ଆଗାମୀ ଦିନ କାର୍ଯ୍ୟକାରୀ କରିବା ଲାଗି ପ୍ରୟାସ କରିମୁ। ପ୍ରଥମେ ସେଇଟା ଅଛି। ତାପରେ ଆମର ବୃକ୍ଷରୋପଣ ଅଛି। ବିଭିନ୍ନ ଗଛ ଅଣା ହେଇଛି, ଆମ ବନ୍ଧ ଚାରିପଟେ ବୃକ୍ଷରୋପଣ ହେବ। ତାପରେ ଆମେ ପ୍ରସାଦ ସେବନ କରିମୁ, ତାପରେ ଘରକୁ ଯିବୁ।